माने यदि भाई की ଆସିଥିଲୁ ସାଙ୍ଗସାଥି ମାନେ ନଦୀର ଦୃଶ୍ୟ ଦେଖିବା ପାଇଁ। ନଦୀ ପାଣି ଧୀରେ ଧୀରେ ବଢୁଛି। ଆପଣ ମାନଙ୍କୁ ନଦୀର ଦୃଶ୍ୟ ଦେଖାଉଛି। ପ୍ରଥମେ ଦେଖନ୍ତୁ ପଛପଟ ଭିଉ ଟା କେମିତି ଆସୁଛି ଆପଣ ମାନେ ଦେଖନ୍ତୁ। ଆଉ ଏଇଠି ତ ଆମେ ସାଙ୍ଗସାଥି ମାନେ ସବୁ ପାଣି ଟାଙ୍କି ଉପରେ ଆସିକି ବସିଛୁ। ନଦୀ ଭିଉ ଦେଖିବା ପାଇଁ ଆସିଥିଲୁ କିନ୍ତୁ ଭାଇ ନଦୀର ଭିଉ ଦେଖିକି କହିଲେ ମୋର 2-4ଟା ଫଟୋ ଉଠେଇ ଦିଅ। ଦେଖନ୍ତୁ ଭାଇର କେମିତି ହିରୋମାଗ ପୋଜରେ ଫଟୋ ଉଠା ଯାଉଛି। ଆପଣ ମାନେ ଦେଖନ୍ତୁ ଇଏ ଆମ ଗାଁ ନଦୀର ଦୃଶ୍ୟ କିଭଳି ଭାବେ ପାଣି ଅଛି। ଆଉ ତା ସହିତ ଆକାଶରେ ଦେଖନ୍ତୁ କି ବାଦଲ ମାନେ ଅଛନ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଇଏ ତ ଆମ ସାଙ୍ଗସାଥି ମାନେ ସବୁ ଆସିକି ବସିଛୁ ପାଣି ଟାଙ୍କି ଉପରେ ଭିଡିଓ ସୁଟିଂ ଚାଲିଛି। ଆମର ଭାଇ ଜଣକ ଦେଖନ୍ତୁ ଡରିକି ବସି ପଡି ଟାଙ୍କି ଉପରେ ଚଢି ଯାଇଛନ୍ତି। ତାଙ୍କୁ ଏତେ ଭୟ ଯେ ସବୁ ଭାଇ ମାନେ ଆମେ ଏକାଠି ହେଇ ଭିଉର ମଜା ନେଉଛୁ। ଆପଣ ମାନେ ବି ଭିଉର ମଜା ନିଅନ୍ତୁ। ଆପଣଙ୍କ ଯଦି ଏମିତି ପାର୍ଟନର ଅଛନ୍ତି ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆପଣ ମାନେ ଯଦି ଭାଇ କି ସପୋର୍ଟ କରିବେ ନୂଆ ନୂଆ ବ୍ଲଗ ଦେଖିବାକୁ ପାଇବେ। ରାଧେ ରାଧେ ମୋ ଭାଇ। ସାନ ଭାଇ ଚ୍ୟାନେଲ କୁ ଆଉ ଦେଖୁଛ ଭିଡିଓ ଆଉ ଲାଇକ୍ କମେଣ୍ଟ କରିବ। ହ୍ୟାଲୋ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ ଟେ କରନ୍ତୁ, ଲାଇକ୍ ଟେ ଦିଅନ୍ତୁ। ଭିଡ଼ିଓ ଟିକେ ଏତିକିରେ ଆମେ ସମାପ୍ତ କରୁଛୁ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆଉ ଆମେ ଯେମିତି ଭଲ ଭଲ କଣ୍ଟେଣ୍ଟ ବନେଇ ପାରିବୁ। ଏଇଠି ଭାଇମାନେ ଅଛନ୍ତି। ସବସ୍କ୍ରାଇବ ଏତିକି କମେଣ୍ଟ କରିବେ। ଲାଇକ୍